बापा रानी तू अपने नी कौन कर चंदी हेलो हम मु पर फोन कर छु अरे तू रास्ता पर कौन कर छु राजा कहीं राजा से गाड़ी रे बसुल ठीक है गाड़ी ते खराब हो जाय छ तो सेठी पाए से ड्राइवर अंकल ना से गाड़ी को ठीक कर चंदी मु बसी बसी बोर हो गली सेठी पाए बाहर चली असली बुली बा पाए हां आ बुला बुली करना रास्ता पर जगह रे बसु बापा बहुत गरम हो छ ससुरे ना तंटी भी सुखी जाऊ छ अरे सेठ पे तो कहू छी बाहर बुला बुली न करी गाड़ी रे बस हां वाटर बॉटल ले पानी थिबो पी देबो इप्पे जी पापा धरा पड़ जीवे मते किछे गुडे बुद्धि भाग करिया को पड़िबो कोन करिबे पापा कोन आला आपण सेडे कोडे जाउ छेंदी आपण को गाडी ते से पछरे सेडे कोडे जाउ छेंदी खरा कटिबो गाडी को जान तू मु पानी पिया को जाउ छी हां जान अरे रो अरे चालन तू चालन तू चालन तू सत्र दीपा मु केबे भी भाबिनो थिले जे हमर आउथरे मिलन हबो बोली तमे मते एते भल पाउजो ओहेले मु चंडाळ तमकु केवल कष्ट दैछि घृणा करछि प्लीज दीपा मते मते तमे क्षमा कर दियो प्लीज क्षमा कर दियो मते प्लीज दीपा हो तमे एमती छोटो पिला मले काई कांचो जा हबर कथा हिसलाणी तमे ओ कांदना सतरे तमे केते भलो आ मु तम पाद तळ को भी जोगेनु अरे उठ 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 ई कोन कर छ तमे देख एमिति कथा वार्ता करले मते बहुत राग लागिवो आ हो हेला ठीक अछि मु आउ केबे भी कहिबेनी बापा कोड जाउ छंदी र रत पाटी करना ओ बूढ़ा बोधे दीपा को छक्की छक्की एठी के आसी पहुंच जाई दीपा चलो शीघ्र उफ ओ जल्दी आसो आसो देखो अरे बापा कोड जाउ छंदी रह तो काई बसो छु जे बापा चालन तू तो तू पानी पीछू हाँ पीछी चालन तू चालन तू चालन तू चालन जल अरे कौन कर चो ताहले से गच्छ से पटे अछंदी अरे एठी त आउके देखा जाउ ना छेकिला भले के लगला तू अच्छी अब तू छुकु छुकाई तो कौन ठंडा है कि नहीं कौन देना पापा मैं पेट तो गरम है जी सेट पेंशन के लिए पापा गोटा आइसक्रीम कौन देना प्लीज गोटा आइसक्रीम प्लीज हाँ चल हाँ अच्छी चल चल ए झीटा पाई मो जीवन नष्ट हो गला ये मते टिक्के भी देख
ଆଖି ସହି ପାରନି। ସେ କିଏ କି? ରାନୀ ମାମୁଙ୍କର ସାନ ବୋହୁ। ହେଲେ ତମ ପଛରେ ସିଏ କାହିଁକି ପଡ଼ିଛି? ସେ କଥା ମୁଁ ବି ଜାଣିନି, ମୁଁ ବୁଝିପାରିନି। ସେ ଆସିବା ଦିନ ମାମୁଁ ତାକୁ ମୁଣ୍ଡ ନେଇକି ବୁଲୁଛନ୍ତି। ଠିକ ଅଛି, ଓହ୍ଲେଇ ଦବା। ହେଲେ ଏବେ ସେମାନଙ୍କ କଥା ଛାଡ଼ି ଆମ କଥା ଟିକେ ଚିନ୍ତା କର ନା। ଏତେ ଦିନ ପରେ ଦେଖା ହେଇଛେ, ତମେ କିଛି ମିଠା ମିଠା କଥା କୁହ ନା। ରାନୀ ଆଉ ମାମୁଁକୁ ଦେଖିଲା ପରେ ମୋର ତ ଟେନସନ ବଢ଼ିଗଲାଣି। ମିଠା କଥା ମୁଁ ଆସିଛି। ଆରେ ଏତେ ଜଲ୍ଦି ଚାଲିଯିବ? ଆଉ ଟିକେ ସମୟ ରୁହ ନା, ଏବେ ତ କିଛି ଆରମ୍ଭ ହେଇନି। ରିୟା, ରିୟା, ଆରେ ତମେ ପରା ଦୀପାଙ୍କୁ ଆଣିବାକୁ ଯାଇଥିଲ, ଆଇସକ୍ରିମ କୋଉଠୁ ପାଇଲ? ରେ ରାନୀ ଜିଦି କଲା, ନେଇ ଆସିଲେ ନେଲା, ଆକୁ ରଖିଲା ବହି ଯାଉଛି। ରାନୀ, ରାନୀକୁ ତମେ କୋଉଠି ପାଇଲ? ତମେ କ'ଣ ତା ସ୍କୁଲକୁ ଯାଇଥିଲ? ନାଇଁ, ଦୀପାକୁ ଖୋଜିବାକୁ ଗଲାବେଳେ ଗାଡ଼ି ପ୍ରୋବ୍ଲେମ କଲା, ଆଉ ସେଠି ରାଜା ରାଣୀ ଦେଖା ହେଇଗଲେ। ତମେ ଜାଣିପାରିଲ ଦୀପା କୁଆଡ଼େ ଯାଇଛନ୍ତି? ନାଇଁ, ରାନୀ ଆଜି ତାକୁ ପୁଣି ଥରେ ବଞ୍ଚାଇ ଦେଲା। ଖୋଜିବାକୁ ଗଲାବେଳେ ରାନୀ ଦେଖା ହେଇଗଲା, ମତେ ଅଟକେଇ ଦେଲା, ତାପରେ ମୋ ଦୀପାକୁ ପାଇଲି। କିନ୍ତୁ ପ୍ରିୟା, ମତେ ଲାଗୁଛି ଦୀପ କଥା ରାନୀ ଜାଣିଛି, ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି ଯଦି ମୁଁ ନ ଜାଣିପାରେ। ତମେ ଏମିତି କାହିଁକି ଭାବୁଛ? ରାନୀ କାହିଁକି ସେମିତି କରିବ? ତା ଛଡ଼ା ଦୀପା ଯଦି ଅଜୟ ସହିତ ସମ୍ପର୍କ ରଖିଥାନ୍ତି, ରାନୀ ଏସବୁ ଜାଣିବ କେମିତି? ସେ କଥା ମୁଁ କହିପାରିବିନି, କିନ୍ତୁ ମୋର ସନ୍ଦେହ ସେୟା ହେଉଛି। ଆଜି ପରେ ତ ମୁଁ ପୁରା ସିଓର ହେଇଯାଇଛି ରାନୀ ତାକୁ ବଞ୍ଚାଇବା ପାଇଁ ଚାହୁଁଛି। ଦୀପା କାଲି ରାତିରେ ଚାବି ନେଇ ଛାତ ପୁରି ଯାଇଥିଲା କେବଳ ଅଜୟ ସହିତ କଥା ହେବା ପାଇଁ। କିନ୍ତୁ ଦୀପା ତ ମୋତେ ଅନ୍ୟ କଥା କହୁଥିଲେ। ଆକ୍ଚୁଆଲି କାଲି ରୁମ୍ ଭିତରେ ମୋତେ ବହୁତ ଅଣନିଶ୍ୱାସୀ ଲାଗିଲା, ସେଥିପାଇଁ ଚାବି ଆଣିକି ଟିକେ ଛାତ ଉପରକୁ ଯାଇଥିଲି ଖୋଲା ପବନ ଖାଇବା ପାଇଁ। ତମେ ଚିନ୍ତା କରୁନ, ଦୀପା ଯଦି ଅଜୟ ପାଇଁ ଛାତକୁ ଯାଇଥାନ୍ତେ ତାହେଲେ ସେ ତ ମୋତେ ଲୁଚାଇଥାନ୍ତେ, କିଛି ବି କହିନଥାନ୍ତେ। ମୁଁ କିଛି ନ ପଚାରୁନୁ ସେ ମନକୁ ମନ ସବୁ କଥା କହିଗଲେ, ମୋତେ ଚାବିଟା ବି ଫେରେଇ ଦେଲେ। ତମ କଥା ବି ଠିକ, କିନ୍ତୁ ରାନୀ ନିଶ୍ଚୟ କିଛି ଲୁଚଉଛି, ଦୀପା କିଛି କହୁନି। କିନ୍ତୁ ସିଏ ଆଜି ଆସୁ, ମୁଁ ତାକୁ ସିଧା ସିଧା ପଚାରିବି। ଶୁଣ, କିନ୍ତୁ ତମେ ତାଙ୍କୁ ନାଇଁ ପ୍ରିୟା, ଡେରି କଲେ ସମସ୍ୟାଟା ଅଧିକ ଜଟିଳ ହେଇଯାଇପାରେ। କ'ଣ ଚା ଟୋପି ମିଳିବ ନା ନାହିଁ? ହଁ, ତମେ ବସ, ମୁଁ ଆଣିଦେଉଛି। ଶୁଣ, ବସ, ଆରେ ବସ, ଯିବା ଆଗରୁ ଗୋଟେ କଥା କହିଦେଇଯାଅ, ଆଜି ଏମିତି ଗୁମ୍ଚୁମ୍ କ'ଣ ହେଇଛି କି? ନାଇଁ, କିଛି ହେଇନି। ନା, କିଛି ନାହିଁ କହିଲେ ମୋ ମନ ଜମା ବୁଝିବନି। ତମ ମନ କାହିଁକି ଦୁଃଖ ହେଇଛି ନ କହିଲା ଯାଏ ମୁଁ ଜମା ଚା ପିଇବିନି। ଆରେ ଆରେ କ'ଣ ହେଇଛି ତ କୁହ। ରାନୀର ପରୀକ୍ଷା ପାଖେଇ ଆସିଲାଣି। ଆରେ ତା ପରୀକ୍ଷା ସାଙ୍ଗରେ ତା ମନ ଦୁଃଖର କାରଣ କ'ଣ? ତାର ସବୁ ପରୀକ୍ଷା ବେଳେ ମୁଁ ତା ପାଖରେ ବସେ, ତାର ସବୁ ପାଠ ଅଭ୍ୟାସ କରେଇଦିଏ।
ଆଉ ସିଏ ବି ମୋ ଚାରିପଟରେ ବୁଲି ବୁଲି ବଡ଼ ପାଟିରେ ପାଠ ଘଷେ। ମୁଁ ଯାହା ପ୍ରଶ୍ନ ପଚାରେ ସବୁ ଉତ୍ତର କହିଦିଏ, କିନ୍ତୁ ଏବେ ଏବେ ତା ପାଇଁ ଏସବୁ କିଏ କରୁଥିବ? ସିଏ ପରୀକ୍ଷାରେ ଭଲ କରିବ ତ? ଏବେ ସେ ଅଭ୍ୟାସ ତୁମକୁ ଛାଡ଼ିବାକୁ ପଡ଼ିବ। ଆରେ ଝିଅ ଯାଇ ତା ଶାଶୁ ଘରେ କ'ଣ ହେଇଗଲା? ସେଇଠୁ ତାର ଯଦି ପରୀକ୍ଷାରେ ଖରାପ ହୁଏ ତାହେଲେ ତମ ମନ କ'ଣ ଦୁଃଖ ହବନି? ହଁ ଦୁଃଖ ହବ, କିନ୍ତୁ ସେ ପରୀକ୍ଷାରେ ଖରାପ କାହିଁ କରିବ? ପିଲାବେଳେ ତମ ପାଖରେ ବସି ସେ ଯେମିତି ପାଠ ପଢ଼ୁଥିଲା ସବୁଦିନେ କ'ଣ ସେମିତି ପାଠ ପଢ଼ିବ? ଶାଶୁ ଘରେ ଅଲଗା ପରିବେଶରେ ତାକୁ ପଢ଼ିବାକୁ ପଡ଼ିବ, ସେ ଅଭ୍ୟାସ ତାକୁ ବଦଳିବାକୁ ପଡ଼ିବ ନା? କିନ୍ତୁ ସେ ଯଦି କେମିତି ପାଠ ପଢ଼ୁଥିବ, ସବୁ ଠିକ୍ଠାକ୍ କରୁଥିବ କି ନାହିଁ, ଥରେ ଯାଇ ତାକୁ ଦେଖି ଆସିଲେ ହୁଅନ୍ତାନି? ହଁ ଯାଇପାରିବେ ଯେ, କିନ୍ତୁ ପରୀକ୍ଷା ଆଗରୁ ଯାଇ ତାକୁ କାହିଁକି ଡିଷ୍ଟର୍ବ କରିବା? ଯଦି ସେ ପରୀକ୍ଷାରେ ଖରାପ କରେ? ଓହୋ ଜୟା, ତମେ ତା ବିଷୟ ଅଧିକା ଚିନ୍ତା କରୁଛ। ହଉ ଠିକ୍ ଅଛି, ଆମେ ଯିବା ତାକୁ ଯାଇ ଦେଖି ଆସିବା ହେଲା। ରାଜା। ହଁ ମା। ତୁ ଜାଣିଛୁ ଦୀପାପା କୁଆଡେ ଯାଇଛି? ନାଇଁ ମୁଁ ଜାଣିନି, ମୁଁ ତ ସ୍କୁଲରୁ ଏବେ ଆସିଲି। ରାନୀ ତତେ କିଛି ବି କହିନି? ନାଇଁ କିଛି କହିନି। ଦୀପାପା କୁଆଡେ ଯାଇଛି, କ'ଣ କରୁଛି, କିଛି ବି? ନାଇଁ କିଛି କହିନି। ହେଲେ ମା, ତମେ ଦୀପାପାକୁ କାହିଁକି ଖୋଜୁଛ? ଯା ପାଠ ପଢ଼ିବୁ ଯା। ରାନୀ କାହାକୁ କିଛି କହୁନି, ରାଜାକୁ ବି କିଛି କହିନି, ତାହେଲେ ଦୀପା ଗଲେ କୁଆଡ଼େ? ରାତି ବହୁତ ହେଇଗଲାଣି, ମତେ ଏବେ ଯିବାକୁ ହବ। ଏତେ ଜଲ୍ଦି ଚାଲିଯିବ? ଆରେ ଏପର୍ଯ୍ୟନ୍ତ ପୁରା ମୋ ମନର ଶୋଷଟା ମେଣ୍ଟିନି, ଆଉ ଟିକେ ପ୍ଲିଜ୍ ରହିଯାଅ ନା। ଥାଉ ସେତିକି ଥାଉ, ବେଶୀ ମିଠା ଖାଇଲେ ପାଟି ପିତା ହେଇଯିବାର ଚାନ୍ସେସ୍ ଥାଏ। ମିଠା ଖାଇଲେ ସିନା ପାଟି ପିତା ହେଇଯିବ, କିନ୍ତୁ ପ୍ରେମ, ପ୍ରେମ ଯେତେ କରୁଥିବ ସେତେ ମିଠା ଲାଗୁ। ସେତିକି ମିଠା ଥାଉ, ମାନେ ଆଜି ଯାହା କଥା ହେଲେ ହେଲେ, କାଲି ପାଇଁ ବି କିଛି କଥାବାର୍ତ୍ତା ଥାଉ। ରଖି ହଉନି କି ଛାଡ଼ି ବି ହଉନି, ଆଉ ସମ୍ଭାଳି ହଉନି ଦୀପା, ମୋ ଭୁଲ ମୁଁ ବୁଝିପାରିଛି। ତମ ବିନା ମୁଁ ଆଉ ବଞ୍ଚିପାରିବିନି। କୁହ ତମେ ସେ ଘର ଛାଡ଼ି ମୋ ଘରକୁ କେବେ ଆସିବ? ତମେ ଖାଲି ଥରେ ହଁ କହିଦେଲେ ମୁଁ ସାଙ୍ଗେ ସାଙ୍ଗେ ଯାଇ ତମକୁ ନେଇ ଆସିବି। କିନ୍ତୁ ଗୁରୁ କୃପା ସହିତ ଗୋଟେ ହିସାବ ତୁଟେଇ ସାରିଲା ପରେ। କୋଉ ହିସାବ? ରାନୀ, ସିଏ ମୋ ରାସ୍ତାରେ ସବୁବେଳେ କଣ୍ଟା ହେଇକି ରହୁଛି, ତା ସହିତ ଥରେ ହିସାବ ନିକାଶ ତୁଟେଇ ଦିଏ, ତାପରେ ମୁଁ ଗୁରୁ କୃପା ଛାଡ଼ି ଚାଲି ଆସିବି। ମତେ ଖାଲି କୁହ ମୁଁ ଏବେ କ'ଣ କରିବି? ମୋ ଦୀପାକୁ ଯିଏ କଷ୍ଟ ଦେଉଛି ତାକୁ ମୁଁ ମର୍ଡର କରିଦେବି, ଜେଲ୍ ପଛେ ଯିବି, ହେଲେ ତାକୁ ମୁଁ ଛାଡ଼ିବିନି। ତମେ ବ୍ୟସ୍ତ ହୁଅ ନା, ସମୟ ଆସିଲେ ମୁଁ ତମକୁ କହିବି, ଆଗ ମୁଁ ଗୁରୁ କୃପା ଯାଇ ସବୁ ଠିକ୍ଠାକ୍ କରିଦିଏ, ତାପରେ ମୁଁ ଆସିବି। ଠିକ୍ ଅଛି, ମୁଁ ସେଦିନକୁ ଅପେକ୍ଷା କରି ରହିଲି।
ଗୋଟାଏ ୱିକେଟ୍ ପଡ଼ିଲା। ଗୋଟି ଗୋଟି କରି ଭଞ୍ଜ ପରିବାରର ସମସ୍ତଙ୍କୁ ଆଉଟ୍ କରି ମୋ ଝୁଲାରେ ପକେଇବି, ଆଉ ତାପରେ ଆରମ୍ଭ ହବ ଅଜୟର ଅସଲ ଖେଳ। ସାହସ କୁ ଦେଖ, ରାତି ଆସି କେତେ ହେଲାଣି, ଅଥଚ ସେ ଘରକୁ ଫେରିନି। ତମେ ଟିକେ ଶାନ୍ତ ହୁଅ, ଏତେ ବ୍ୟସ୍ତ ହେଲେ ଚଳିବ? କ'ଣ ଗୋଟେ କାମରେ ରହିଯାଇଥିବେ, ଫେରୁଥିବେ। ସେ କ'ଣ ଆଉ ଛୋଟ ଛୁଆ ହେଇକି ଅଛନ୍ତି, ତମେ ଏତେ ଚିନ୍ତା କରିବ? ଆରେ ଛୋଟ ପିଲା ନୁହେଁ, ବହୁତ ବଡ଼ ହେଇଗଲାଣି, ପଡ଼ିଯିବ, କାହାକୁ କହିବା କିଛି ଦରକାର ପଡ଼ୁନି। ଆରେ ତମକୁ କହି କେମିତି ଯାଇପାରିଲାନି, ଏତେବେଳେ ଯାଏ କରୁଛି କ'ଣ? ହଉ ହେଲା, ଆସିଲେ ମୁଁ ତାଙ୍କୁ କହିଦେବି, ଏମିତି ନ କହି ସେ ଆଉ କୁଆଡ଼େ ଯିବିନି। ପ୍ରିୟା, ତମର କିଛି କହିବା ଦରକାର ନାହିଁ, ସିଏ ଏବେ ଶୁଣିବା ଅବସ୍ଥାରେ ନାହିଁ, କଣ୍ଠ ଭାଙ୍ଗି ସାରିଛି, ଆଉ ସେ ବଢି ପାଣିକି ତମେ ହାତରେ ଅଟକେଇ ପାରିବ ନାହିଁ। କିନ୍ତୁ ସତ କଥା କହୁଛି ପ୍ରିୟା, ସେ ବଢି ପାଣି ଆମ ଘର ଛୁଇଁବା ପୂର୍ବରୁ ମୁଁ ଘର ଚାରିପଟ ପାଚେରୀ ଉଠେଇ ଦେବି, ଆଉ ସେଇଠି ବି ଆଜି। ବାପା, ମିନତି ଯାହା ଆଣିଛି ପିଇ ଦିଅ। ଚାହା ମୋ ଦରକାର ନାହିଁ, ଯଦି ବିଷ ଅଛି ଆଣିକି ଦେଇଦିଅ, ମୁଁ ପିଇଦେବି। ଦେଖ, ଆଉ ଏତେ ରାଗନି, ମିନତି ଚାହା ଆଣିଛି, ଚାହାଟା ପିଇ ଦିଅ। ମୁଁ ଦୀପାକୁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି, ସେ ଯୋଉଠି ଥିବେ ଘରକୁ ଫେରି ଆସିବେ। କିଛି ଦରକାର ନାହିଁ, ତମେ ଚୁପଚାପ ବସ, ସେ ଆଜି ଆସିବ, ମୁଁ ତାକୁ ପଚାରିବି କ'ଣ ସବୁ ଚାଲିଛି, ଯଦି ଠିକ୍ ଠିକ୍ ଉତ୍ତର ମୋତେ ଲାଗିଲା ତାହେଲେ ତ ଭଲ କଥା, ତା ନହେଲେ ମୁଁ ସେଇ ପୁରୁଣା ଇନ୍ଦ୍ର ହେଇଯିବି, ଏ ଘରେ ଲଙ୍କା କାଣ୍ଡ ହେଇଯିବ। ଏତେ ରାଗନି, ମୁଁ ତମକୁ ହାତ ଯୋଡୁଛି, ଦୀପା ରାଜା କି ରାଣୀ ନୁହନ୍ତି, ଆଟଲିଷ୍ଟ ତାଙ୍କ ସହିତ କଥା ହେଲା ବେଳେ ଏତିକି ମନେ ରଖିବ। ନେ, ତମେ ସେ କ୍ଷୀରକୁ ଏଠି ରଖିଦିଅ, ଥଣ୍ଡା ହେଇଗଲେ ମୁଁ ପିଇଦେବି। ଅପା, ଦୀପା ବାପା ଘରକୁ ଆସିଲେଣି? ନା, ଏଯାଏ ତ ଆସିନାହାନ୍ତି, ଆଜି କ'ଣ ହବ କେଜାଣି। କାଇଁ, କ'ଣ ହେଇଛି କି? ବାପା ଯେମିତି ଆଜି ରାଗିକି ଅଛନ୍ତି, ଘରେ ଆଜି ପୁରା ଲଙ୍କା କାଣ୍ଡ ହେଇଯିବ। ଦୀପା ବାପାଙ୍କ ଉପରେ ରାଗିଛନ୍ତି? ହଁ, ମୁଁ ଆଜି ତାଙ୍କୁ ଚା ଦେବାକୁ ଯାଇଥିଲି, ସେ ଚା ପିଇଲେନି, ମା ତାଙ୍କୁ ଯେତେ ବୁଝିଲେ ବି ସେ ବୁଝୁନାହାନ୍ତି। ରାନୀ ଦେଖ, ଦୀପା ବାପା ଆସିଲା ପରେ ତୁ ବାପାଙ୍କ ଆଗକୁ ଜମାରୁ ବି ଯିବୁନି, ସେ ଆଜି ଯେମିତି ରାଗିକି ଅଛନ୍ତି, ମୁଁ ତାଙ୍କ ରାଗ ଆଗରୁ ଏମିତି କେବେ ବି ଦେଖିନଥିଲି, ତାଙ୍କ ଆଗରେ ଯିଏ ବି ପଡ଼ିବ ତା ବେଳା ପୁରା ଖରାପ। ଦୀପା ବାପା କ'ଣ ଓଲିଟେ ନା କ'ଣ, ଶୀଘ୍ର ଘରକୁ ଫେରି ଆସିବା କଥା, ଏତେବେଳେ ଯାଏଁ ଆସିନାହାନ୍ତି, ବାପା ଯଦି ଗାଳି କରିବେ କ'ଣ ହବ? ଅପା, ତୁମ ଫୋନ୍ ଟିକେ ମୋତେ ଦିଅ ନା। ଫୋନ୍ କ'ଣ ହବ, ତମେ ଆଣ ତ, ମୁଁ କହୁଛି।
ଘରେ ପହଞ୍ଚି ସେ ରାନୀର ଚେର କେମିତି କାଟିବି ଆଗ ସେ ବ୍ୟବସ୍ଥା କରିବି। ମାମୁଙ୍କ ଭଲ ପାଇବାରୁ ତ ଭାଗ ବସି ସାରିଲାଣି, ଏବେ ସେ ମୋ ପର୍ସନାଲ ଲାଇଫ୍ରେ ବି ଇଣ୍ଟରଫାରେନ୍ସ କରୁଛି। ମିନତି ମୋତେ କାହିଁକି ଫୋନ୍ କରିଛି? ସେ ତ ମୋତେ କେବେ ଫୋନ୍ କରେନି। ଆଜି ହଠାତ୍ ତାର ମୋ ପାଇଁ କାହିଁକି ଏତେ ଚିନ୍ତା ବାହାରିଛି? ସେ କରିଥାଉ, ମୁଁ କାହିଁକି ତା ଫୋନ୍ ରେସ୍ପଣ୍ଡ କରୁ। ପାପା ତ ଫୋନ୍ କାଟିଦେଲେ, ମୁଁ କେମିତି ତାଙ୍କୁ ଜଣେଇବି? ସେ ମିନତି ମୋତେ ଆଜି ଟାଇମ୍ରେ ଘରକୁ ପହଞ୍ଚେଇ ଦେବନି। ହ୍ୟାଲୋ, ତମେ ଏତେ ବଡ଼ ଯାଇ କୋଉଠି ଅଛ? କାହିଁକି ଘରକୁ ଫେରିନ? ରାନୀ ତୁ ତତେ କାହିଁକି ମୁଁ ଆନ୍ସର୍ ଦେବି କୋଉଠି ଅଛି, କେତେବେଳେ ଘରକୁ ଫେରିବି? ବାପା ଏକଦମ ରାଗିକି ଅଛନ୍ତି, ତମକୁ ଗାଳି ଦରକାର। ଜଲ୍ଦି ଘରେ ଆସିକି ପହଞ୍ଚ, ହୁସିଆରି ହେଇକି ଆସିବ। ହଁ ହଁ, ମୁଁ ଜାଣିଛି ମାମୁଁ କାହିଁକି ରାଗିଥିବେ। ତୁ ଆଉ ବେଶୀ ଚାଲାକି ଦେଖା ନା। ହ୍ୟାଲୋ ହ୍ୟାଲୋ, ଦୀପାପା ଦୀପାପା, ମୋ ଉପରେ ଆଗୁଛନ୍ତି କାହିଁକି? ମୁଁ କ'ଣ କଲି? ମୋ କଥା ନ ଶୁଣି ଫୋନ୍ କାଟିଦେଲେ, ଏବେ କ'ଣ ହବ?